हाय हेलो नमस्कार मैं आपको गिरीजा पंडा ब्राकेट रे काका तो आज गोटे बहुत बढ़िया गीत रेकर्डिंग तो गीतटी स्वर से सजाई आपणकर प्रिय मोर मध्य प्रिय म्यूजिक डायरेक्टर गणेश प्रसाद सर आउ बहुत बढ़िया लिरिक्स लिखिंट पवित्र भाई तो सीप ऑडियो आज रेकर्डिंग है तो आपको अनुरोध मोर नुआ नुआ कमेडी भिडियो आ म्यूजिक भिडियो देखापी नुआ नुआ गीत शुणापी सीप ऑडियो को सब्सक्राइब करूँ आउ भिडियो टी सेयर करूँ और लाइक करूँ थैंक यू ଅୟୋ ଡିରେକ୍ଟର ବାବୁ କାକା ମାଣ୍ଡୁ କାକାକୁ ଛାଡ଼ି ଚାଲି ଯାଇଛି ତା ମାଣ୍ଡୁ ପାଇଁ ଗୋଟେ ଗୀତ ଗାଇଲେ ହୁଅନ୍ତାନି ବଜାଉ ନା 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 ତମେ ଗୀତ ଗାଇବ ଛେଳି ଯଦି ବେଙ୍ଗଳା ପକେଇବ ତାହେଲେ ବଳଦ ସବୁ ଯିବେ କୁଆଡ଼େ ଏଇ ଡିରେକ୍ଟର ବାବୁ କାକାର କମେଡ଼ି ଯେମିତି ହିଟ୍ ଗୀତ ବି ସେମିତି ହିଟ୍ ବଜେଇକି ଦେଖୁନା ପତେଇଥିଲି ମାରିଲା ସିଏ ପଟି ଜାଣିନଥିଲି ଛାତିରେ ମୋର ବଜେଇ ଦବ ଘଣ୍ଟି ଯୋଉ ଝିଅକୁ ପତେଇଥିଲି ମାରିଲା ସିଏ ପଟି ଜାଣିନଥିଲି ଛାତିରେ ମୋର ବଜେଇ ଦବ ଘଣ୍ଟି ମୋ ପକେଟ ଖୋଳ କରିଲା କୋଉ ଟକା ବାଇକରେ ଉଡ଼ିଲା ଜାଣିନଥିଲି ଏମିତି ମୋର ବଜେଇ ଦବ ଡାଲା ହାଏ ହାଏ ରେ ଉପର ବାଲା ମୋ ମାଣ୍ଡୁ ମତେ ଠିକି ଦେଲା ହାଏ ହାଏ ରେ ଉପର ବାଲା ମୋ ମାଣ୍ଡୁ ମତେ ଠିକି ଦେଲା ହାଏ ହାଏ ରେ ଉପର ବାଲା ମୋ ମାଣ୍ଡୁ ମତେ ଠିକି ଦେଲା ହାଏ ହାଏ ରେ ଉପର ବାଲା ମୋ ମାଣ୍ଡୁ ମତେ ଠିକି ଦେଲା ଠକି ଦେଲା